ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼ି ବାଇ ମୁଡ଼ିକୁ। ଆଜି ମୁଁ ଆପଣମାନଙ୍କ ସହିତ ଘୋଳ ଦହି ବା ବଟର୍ ମିଲ୍କ ବା ଛାଜ୍ର ରେସିପି ସେୟାର କରିବାକୁ ଯାଉଛି। ରେସିପି ସେୟାର କରିବା ଆଗରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଘୋଳ ଦହି ସାଧାରଣତଃ ଖରାଦିନେ ହିଁ ସର୍ଭ କରାଯାଇଥାଏ ଆଉ ଏହାର ବେନିଫିଟ୍ସ ମଧ୍ୟ ରହିଛି। ଏହା good for digestion, good for dehydration। ଆଉ ଘୋଳ ଦହିକୁ କେବଳ ଓଡ଼ିଶାରେ ନୁହଁ, ଭାରତରେ ସବୁଆଡ଼େ ହିଁ ପିଆଯାଏ। ତା'ର ଅଲଗା ନାଁ ଗୁଡ଼ିକ ହେଲା, ହିନ୍ଦୀରେ ଏହାକୁ ଛାଜ୍ କୁହାଯାଏ ବା ମସାଲା ଛାଜ୍ କୁହାଯାଏ ଆଉ ଇଂଲିଶରେ ବଟର୍ ମିଲ୍କ କୁହାଯାଏ। ଏଇ ଘୋଳ ଦହିର ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଦେଖି ନେବା। ଘୋଳ ଦହି ବା ବଟର୍ ମିଲ୍କ ବା ମସାଲା ଛାଜ୍ ପ୍ରସ୍ତୁତି ପାଇଁ ଆମକୁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ଗୋଟେ ବଡ଼ ବାଉଲ୍ କର୍ଡ଼ ୟାନି ଦହି, ପୁଦିନା ଲିଭ୍ସ ଆଣ୍ଡ କୋରିଏଣ୍ଡର ଲିଭ୍ସ। ଏଠି ମିଣ୍ଟ ଲିଭ୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ ଚାହିଁଲେ ନାହିଁ। ଜିରା, ଅଦା ଆଉ green chilli, white salt and black salt ଆଉ ଚିଲ୍ ୱାଟର୍। ଆପଣ ନର୍ମାଲ୍ ୱାଟର୍ରେ ବି କରିପାରିବେ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଦେନ୍ ସେଥିରେ ଆମେ କର୍ଡ଼ ଆଡ଼୍ କରିବା, ଦେନ୍ ଗ୍ରୀନ୍ ଚିଲି, ଜିଞ୍ଜର ଆଉ cumin seeds, mint leaves and coriander leaves, black salt add କରିବା ଆଉ ହ୍ୱାଇଟ୍ ସଲ୍ଟ ଆମ ନିଜର ଟେଷ୍ଟ ୱାଇଜ୍ ଆଡ଼୍ କରିବା। ଦେନ୍ ସେଥିରେ ଆମେ ଥଣ୍ଡା ପାଣି ଆଡ଼୍ କରିବା। ଆପଣ ରେଗୁଲାର ୱାଟର୍ ବି ନେଇପାରିବେ। ଦେନ୍ ଏହାକୁ ପ୍ରପରଲି ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ ହେଇସାରି ଆମର ପ୍ରସ୍ତୁତ ହେଇଗଲା ଘୋଳ ଦହି। ଏହାକୁ ଆମେ ଏବେ ଥଣ୍ଡା ଥଣ୍ଡା ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ରେସିପିଟି ପସନ୍ଦ ଆସିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ଫିଡ଼ବ୍ୟାକ୍ ଜଣାନ୍ତୁ।